ଆପଣମାନଙ୍କୁ ଏହି ୟୁଟ୍ୟୁବ୍ କ୍ଲାସ୍ରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଜାଣିବା ଷତ୍ୱବିଧି ବିଷୟରେ। ଷତ୍ୱବିଧି ପଢ଼ିବା ଦ୍ୱାରା ଆମ୍ଭେମାନେ ବିଭିନ୍ନ ପ୍ରକାର ଶବ୍ଦକୁ ଶୁଦ୍ଧ ରୂପରେ ଲେଖିପାରିଥାଉ। ତ ଚାଲନ୍ତୁ, ଆଜି ଷତ୍ୱବିଧିର କିଛି ନିୟମ ଜାଣିବା ଏବଂ ଉଦାହରଣ ସହିତ ତାକୁ ମଧ୍ୟ ଅଭ୍ୟାସ କରିବା। ସାଧାରଣତଃ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ଷତ୍ୱବିଧି କୁହାଯାଏ। କ'ଣ କୁହାଯାଏ ନା ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କୌଶ ନା ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କୁହାଯାଏ ଷତ୍ୱବିଧି। ନିମ୍ନଲିଖିତ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କଲେ ଆମେମାନେ ଜାଣିପାରିବା ଯେ କେମିତି ପ୍ରକାର, ଅର୍ଥାତ୍ ଷତ୍ୱବିଧି କେମିତି କାମ କରିଥାଏ। ତ ଫାର୍ଷ୍ଟ ଅଛି ଆସନ, ବସନ, ବାଳକେଶୁ, ଔଷଧ। ତ ଏଠାରେ ଦେଖିବା ଯେ ଷତ୍ୱବିଧି ପଢ଼ିବା ପୂର୍ବରୁ ଆମ୍ଭେମାନେ ବର୍ଣ୍ଣ ଗୁଡ଼ିକୁ ଭାଙ୍ଗି ଶିଖିଥିବା ଦରକାର, ଅର୍ଥାତ୍ ପ୍ରତ୍ୟେକଟି ବର୍ଣ୍ଣକୁ ଅନ୍ୟ ବର୍ଣ୍ଣ ସହିତ କିପରି ସଂଯୁକ୍ତ ହୋଇଛି। ଅର୍ଥାତ୍ ଯଦି ସେ ସ୍ୱରବର୍ଣ୍ଣ ହୋଇଛି, ତାହେଲେ ସିଏ ସ୍ୱତନ୍ତ୍ର ଭାବରେ ରହିଥାଏ, ଆଉ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ସ୍ୱରବର୍ଣ୍ଣ ମିଶିକି ରହିଥାଏ। ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ, ପ୍ରତ୍ୟେକଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣକୁ ଆଶ୍ରୟ କରିଥାଏ। ତ ଫାଷ୍ଟ ଦେଖନ୍ତୁ, ଲେଖା ହେଇଛି ଆସନ। ଆସନ ପଦକୁ ଭାଙ୍ଗିଲେ ଆମେ କେମିତି ହେବ? ଆ ହଳନ୍ତ ସ, ଅ ହଳନ୍ତ ନ, ଅ, ଆସନ ହେଲା। ତ ଏଠି ବର୍ତ୍ତମାନ ଦେଖିବା, ଆମର ଅଛି ଦନ୍ତେଶ, ଆସନରେ ବି ସେଇ ଅଛି ଦନ୍ତେଶ। ଠିକ୍ ସେମିତି କ'ଣ? ବସନ, ବସନରେ ବି ସେଇ ଦନ୍ତେଶ ଅଛି। ବସନକୁ ଭାଙ୍ଗିଲେ ହଳନ୍ତ ବ, ଅ ହଳନ୍ତ ସ, ଅ ହଳନ୍ତ ନ, ଅ, ଏଠି ବି ହେଲା ଦନ୍ତେଶ। ତାପରେ ଅଛି ବାଳକେଶୁ। ବାଳକେଶୁକୁ ଭାଙ୍ଗିଲେ କେମିତି? ହଳନ୍ତ ବ, ଆ ହେଲା ବା, ହଳନ୍ତ ଳ, ଅ, ହଳନ୍ତ କ, ଏ, ହଳନ୍ତ ସ, ଉ, ଅର୍ଥାତ୍ ବାଳକେଶୁ। କିନ୍ତୁ ଏଠି ଦେଖ, ଦନ୍ତେଶ ଭାଙ୍ଗିଲା ବେଳେ ଅଛି, କିନ୍ତୁ ହେଲା ବେଳେ ହେଇଯାଇଛି ମୂର୍ଦ୍ଧନ୍ୟ। ହେଲା ବେଳେ କ'ଣ ହେଇଛି ନା ମୂର୍ଦ୍ଧନ୍ୟ ହେଇଯାଇଛି। ତ ଏପରି ସେମିତି ଦେଖନ୍ତୁ, ଔଷଧ କ'ଣ ଅଛି ନା ଔଷଧ। ଔଷଧକୁ ଭାଙ୍ଗିଲେ ହେବ ଔ ହଳନ୍ତ ସ, ଅ ହଳନ୍ତ ଧ, ଅ, ଔଷଧ। ତ ଏଠି ଭାଙ୍ଗିଲା ବେଳେ ଅଛି ସ, କିନ୍ତୁ ହେଲା ବେଳେ ହେଇଯାଇଛି କ'ଣ? ମୂର୍ଦ୍ଧନ୍ୟ। ତ ଏପରି କାହିଁକି ହେଉଛି? ଏସବୁକୁ କାହିଁକି ଆମେ ଜାଣିବା ଦରକାର? ଅର୍ଥାତ୍ କେଉଁଠାରେ ଲେଖା ହେଉଛି ଦନ୍ତେଶ ତ ଆଉ କେଉଁଠାରେ ଲେଖା ହେଉଛି ମୂର୍ଦ୍ଧନ୍ୟ, ତ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମକୁ କିଛି ଗୁଡ଼ିଏ ନିୟମ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ତ କ'ଣ ନିୟମ ନା ଦେଖନ୍ତୁ, ଦନ୍ତେଶ କିମ୍ବା ମୂର୍ଦ୍ଧନ୍ୟ ପୂର୍ବରୁ ଯଦି ଅ କିମ୍ବା ଆ ରହେ, ନା କ'ଣ ନା ଦନ୍ତେଶ କିମ୍ବା ମୂର୍ଦ୍ଧନ୍ୟ କୌଶ, ଦନ୍ତେଶ କିମ୍ବା ମୂର୍ଦ୍ଧନ୍ୟ ପୂର୍ବରୁ କିଏ ରହିବ ନା ସ୍ୱରବର୍ଣ୍ଣ ଅ ରହିବ କିମ୍ବା ଆ ରହିବ। ଏଇ ଦୁଇଟା ବର୍ଣ୍ଣ ଯଦି ସ ପୂର୍ବରୁ ରହେ, ତେବେ ସେଠାରେ କ'ଣ ହେବ ନା ସେଠାରେ କେବଳ ହେବ ଦନ୍ତେଶ। ଯଦି କ'ଣ ସ ପୂର୍ବରୁ ଅ କିମ୍ବା ଆ ରହେ, ତ ସେଠି ହେଇଯାଏ ଦନ୍ତେଶ। ଚାଲନ୍ତୁ, ବର୍ତ୍ତମାନ ଉଦାହରଣକୁ ଲକ୍ଷ୍ୟ କରିବା। ଅଛି ଲତାସୁ, ହଳନ୍ତ ଲ, ଅ ହଳନ୍ତ ତ, ଆ ହଳନ୍ତ ସ, ଉ, ଲତାସୁ ଅଛି। ତ ବର୍ତ୍ତମାନ ଆମେ ଏଇଠି ଲକ୍ଷ୍ୟ କରିବା ଯେ, ନା କ'ଣ ଲକ୍ଷ୍ୟ କରିବା? ଏଇ ଯେଉଁ ଦନ୍ତେଶ ଅଛି, କ'ଣ ଅଛି ନା ଏଇ ଯେଉଁ ଦନ୍ତେଶ ଅଛି, ଏଇ ଦନ୍ତେଶ ପୂର୍ବରୁ କିଏ ଅଛି ନା ଆ ବର୍ଣ୍ଣ ଅଛି। କେଉଁ ବର୍ଣ୍ଣ ଅଛି? ଆ ବର୍ଣ୍ଣ ଅଛି। ତ ସେଥିପାଇଁ ଏଇ ଯେଉଁ ସ ଲେଖା ହେଇଛି ଏଇଠି, ଏଇ ସଟା ହେଇଗଲା ଦନ୍ତେଶ। ନା କ'ଣ ପାଇଁ ହେଲା ନା ଆମେ ଜାଣିଲେ ସ ପୂର୍ବରୁ ଅ କିମ୍ବା ଆ ରହିଲେ, କିଏ ରହିଲେ? ଅ କିମ୍ବା ଆ ରହିଲେ ସ ପୂର୍ବରୁ, ସେଠି ହେଇଥାଏ ଦନ୍ତେଶ। ତାପରେ ସେମିତି ଆଉ ଗୋଟେ ଉଦାହରଣ ଚାଲ ଦେଖିବା। ସେମିତି ଅଛି ଦିବସ, ହଳନ୍ତ ଦ, ଇ, ବ, ଅ ହଳନ୍ତ ସ, ଅ, ଦିବସ ହେଲା। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇ ଯେଉଁ ଦନ୍ତେଶ ପାଖରେ, ଦନ୍ତେଶ ପୂର୍ବରୁ ଆମର ଅଛି ଅ। କ'ଣ ଅଛି ନା ଅ। ତ ସେଥିପାଇଁ ଏଠି ବି ହେଇଗଲା କୋଉ ସ? ଦନ୍ତେଶ ହିଁ ହେଇକି ରହିଲା। ନା କାହିଁକି ନା ଆମେ ଜାଣିଛନ୍ତି ସ ପୂର୍ବରୁ ଅ କିମ୍ବା ଆ ରହିଲେ ସେଠାରେ ଦନ୍ତେଶ ହିଁ ହେବ। ସେମିତି କ'ଣ? ପ୍ରସାଦ। ପ୍ରସାଦକୁ ଭାଙ୍ଗିଲେ କ'ଣ ହେବ ନା ହଳନ୍ତ ପ, ର, ଆ ହଳନ୍ତ ସ, ଆ, ଦ, ଅ, ପ୍ରସାଦ। ତ ଏଠି ସେମିତି ସ ପୂର୍ବ, ଦନ୍ତେଶ ପୂର୍ବରୁ ଅର୍ଥାତ୍ ଆ ରହିଛି। ତ ଆ ରହିଥିବାରୁ ତ ଏଠି ଯେଉଁ ସଟା ଆସିଲା, ସେଇଟା ଆସିଲା ଦନ୍ତେଶ। କ'ଣ ଆସିଲା ନା ଦନ୍ତେଶ ଆସିଲା। ତ ଏତିକି ପର୍ଯ୍ୟନ୍ତ ଜାଣିପାରିଲ, ଅର୍ଥାତ୍ ସ ପୂର୍ବରୁ ଅ କିମ୍ବା ଆ ରହିଲେ ସେଠାରେ ହୋଇଥାଏ ଦନ୍ତେଶ। ବୁଝିପାରିଲ? ହଉ, ଠିକ୍ ଅଛି। ତାପରେ ବର୍ତ୍ତମାନ ନିୟମ ଦେଖ। ସ ପୂର୍ବରୁ ନା କ'ଣ କହିଲା? ସ ପୂର୍ବରୁ ଅ କିମ୍ବା ଆକୁ ଛାଡ଼ି ଅନ୍ୟ କୌଣସି ସ୍ୱରବର୍ଣ୍ଣ, ଅନ୍ୟ କୌଣସି ସ୍ୱରବର୍ଣ୍ଣ କହିଲେ କିଏ? ଅର୍ଥାତ୍ ଅ ଆକୁ ଛାଡ଼ି ଦେଇକି ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏଇ ବର୍ଣ୍ଣ ଭିତରୁ ଯିଏ ବି ଗୋଟାଏ ଥାଏ, ତାହେଲେ ସେଠି କ'ଣ ହବ ନା ସେଠି ମୂର୍ଦ୍ଧନ୍ୟ ହିଁ ହୋଇଥାଏ। ସେଠି କ'ଣ ହେଇଥାଏ ନା ମୂର୍ଦ୍ଧନ୍ୟ ହିଁ ହୋଇଥାଏ। ଅର୍ଥାତ୍ ଅ ଆକୁ ଛାଡ଼ିକି ସ ପୂର୍ବରୁ ଯଦି ଆଉ କୌଣସି ସ୍ୱରବର୍ଣ୍ଣ ରହିଲେ, ତ ସେଠାରେ କେବଳ ହେଇଥାଏ ମୂର୍ଦ୍ଧନ୍ୟ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଦୁଇ ଚାରିଟା ଉଦାହରଣ ଆଗେ ଦେଖିଦେବା। ବିଷମ ଅଛି। ବର୍ତ୍ତମାନ ଦେଖ, ହଳନ୍ତ ବ, ଇ, ସ, ଅ, ମ, ଅ। ଦେଖ, ଭାଙ୍ଗିଲା ବେଳେ ଏଇଠି ଅଛି ଦନ୍ତେଶ, କିନ୍ତୁ ହେଲା ବେଳେ ହେଇଯାଇଛି ମୂର୍ଦ୍ଧନ୍ୟ। ତ ଏପରି କାହିଁକି? ନା ପୂର୍ବରୁ ଆମେ ନିୟମ ପଢ଼ିଲେ କ'ଣ? ସ ପୂର୍ବରୁ ଅ ଅଛି କି? ଅ ନାହିଁ। ଅ ଥିଲେ କ'ଣ ହେଇଥାନ୍ତା ନା ଏଇ ଯେଉଁ ମୂର୍ଦ୍ଧନ୍ୟ ଅଛି, ଏଇଟା ଦନ୍ତେଶ ହେଇଥାନ୍ତା। ଆ ଅଛି କି? ଆ ବି ନାହିଁ। ଅ ଆକୁ ଛାଡ଼ିକି ତା ପୂର୍ବରୁ କିଏ ଅଛି? ଦେଖ, ବର୍ତ୍ତମାନ ହର୍ଷେଇ ଅଛି। ଯଦି ହର୍ଷେଇ ଅଛି, ଏଇ ଯେଉଁ ମୂର୍ଦ୍ଧନ୍ୟଟାର, ଦନ୍ତେଶଟାର କ'ଣ ହେଇଯାଇଛି ନା ମୂର୍ଦ୍ଧନ୍ୟ ହିଁ ହେଇଯାଇଛି। ହେଲା, ବୁଝିପାରିଲ? ସ ପୂର୍ବରୁ ଅ କିମ୍ବା ଆକୁ ଛାଡ଼ିକି ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହିଲେ, ତ ସେଠାରେ ଦନ୍ତେଶ ନ ହୋଇକି ତା ସ୍ଥାନରେ ମୂର୍ଦ୍ଧନ୍ୟ ହୋଇଯାଇଥାଏ। ଠିକ୍ ସେମିତି ନିଷାଦ। ଏଇଠି ଦେଖ, ସ ପୂର୍ବରୁ କିଏ ଅଛି? ଇ ଅଛି, ସେଥିପାଇଁ ଏଇଠି ହେଇଯାଇଛି ମୂର୍ଦ୍ଧନ୍ୟ। ସେମିତି ଗୋସୁ, ଅର୍ଥାତ୍ ଏଠି ବି ମଧ୍ୟ ସ ପୂର୍ବରୁ ଓ ଅଛି। ଆମେ କହିଲେ ଅ ଆକୁ ଛାଡ଼ିକି ଅନ୍ୟ କୌଣସି ସ୍ୱରବର୍ଣ୍ଣ ବି ରହିଲେ, ତ ଏଠି ଓ ଅଛି, ତ ସେଥିପାଇଁ ଏଠି କ'ଣ ମୂର୍ଦ୍ଧନ୍ୟ ହିଁ ହେଇଯାଇଛି। ସେମିତି ନୌସୁ। ଏଠି ଦେଖ, ସ ପୂର୍ବରୁ କିଏ ଅଛି ନା ଔ ଅଛି। ଔ ଅଛି, ସେଥିପାଇଁ ଏଠି ହେଇଯାଇଛି ମୂର୍ଦ୍ଧନ୍ୟ। ତ ବୁଝିପାରିଲ? ଆମେ ଜାଣିଲେ କ'ଣ ନା ସ ପୂର୍ବରୁ ଅ ଆକୁ ଛାଡ଼ିକି ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହିଲେ ସେଠାରେ ମୂର୍ଦ୍ଧନ୍ୟ ହିଁ ହୋଇଥାଏ। ମାତ୍ର କେତେକ ସ୍ଥାନରେ ଦେଖାଯାଏ କି କ'ଣ ବ୍ୟତିକ୍ରମ ଦେଖାଯାଏ। ଅର୍ଥାତ୍ ସାତ ପ୍ରତ୍ୟୟ ଥିଲେ, ଅର୍ଥାତ୍ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହୁଏ ନାହିଁ। ବର୍ତ୍ତମାନ ଆମେ ଏଠି ଦେଖିବା ଅଗ୍ନି ସାତ, ଧୂଳି ସାତ, ଆତ୍ମସାତ। ଏଠି ଦେଖ, ସାତ ଗୋଟେ ପ୍ରତ୍ୟୟ, ତା ପୂର୍ବରୁ କ'ଣ ସେଠି ହେଇଯାଇଛି ଦନ୍ତେଶ। ଏଠି ଦେଖ, ଧୂଳି ସାତ। ଏଠି ଦେଖ, ଧୂଳି ସାତ କେମିତି ନା ହଳନ୍ତ ଧ ଯୁକ୍ତ ଉ ଧୁ, ହଳନ୍ତ ଳ ଯୁକ୍ତ ଳି, ଧୂଳି, ହଳନ୍ତ ସ ଆ, ଧୂଳି ସାତ। ତାହେଲେ ଦେଖ, ଏଇଠି ସ, ଏଇ ସ ପୂର୍ବରୁ ହର୍ଷେଇ ଅଛି। ନିୟମ ଅନୁସାରେ କ'ଣ ସ ପୂର୍ବରୁ ହର୍ଷେଇ ଥିଲେ ଏଠି କ'ଣ ହେଇଯାଇଥାନ୍ତା? ଏଠି ହେଇଥାନ୍ତା ମୂର୍ଦ୍ଧନ୍ୟ। କିନ୍ତୁ ଏଠି ହେଲା କି ନା। ତ କାହିଁକି ନା ସାତ ଗୋଟେ ପ୍ରତ୍ୟୟ। ସାତ ପ୍ରତ୍ୟୟ ରହିଲେ ସେଇ ସାତ ହିଁ ଦନ୍ତେଶ ହୋଇକି ରହିଥାଏ, ସେଠି ମୂର୍ଦ୍ଧନ୍ୟ ହୋଇନଥାଏ। ସେମିତି ଅଗ୍ନି ସାତ। କିନ୍ତୁ ଆମେମାନେ ଯେଉଁ କିଛି ପୂର୍ବରୁ ପ୍ରଚଳିତ ହୋଇ ଆସିଅଛି ଶବ୍ଦ ଗୁଡ଼ିଏ, ତ ସେଥିରେ ଣତ୍ୱବିଧି, ସତ୍ୱବିଧି କାମ କରିନଥାଏ। ଦେଖ, ଆଷାଢ଼। ଏଠି ତ ପୂର୍ବରୁ କହିବ ଅଛି କ'ଣ? ସ ପୂର୍ବରୁ ଏଠି ଆ ଅଛି, ତ ଏଠି ଦନ୍ତେଶ ହେବା କଥା ନା। ଏଇଟା ଆମ ଲୋକ ଭାଷାରେ ପ୍ରଚଳିତ ଅଛି, ଆଷାଢ଼ ସେମିତି ଲେଖା ରହିବ। ସେମିତି ତୋଷ ଆଉ ଚାଷ, କଷା। ଏଠି ତ ସ ପୂର୍ବରୁ କ'ଣ କରେ ହଳ, ହଳନ୍ତ କ ଅ ମିଶିକି ଅଛି, ତାର ସ ପୂର୍ବରୁ ଅ ଅଛି, ତ ସେଥିପାଇଁ ଏଠି କ'ଣ ଦନ୍ତେଶ ହେବା କଥା, କିନ୍ତୁ ହେଇଛି ଏଠି ମୂର୍ଦ୍ଧନ୍ୟ। କାରଣ ଏଇଟା ଲୋକ ଭାଷାରେ ପ୍ରଚଳିତ ଅଛି, କଷା କହିଲେ ମୂର୍ଦ୍ଧନ୍ୟ ହିଁ ବୁଝେଇବ। ସେମିତି ବିଷ, ଭାଷା, କଷଟି, ବିଷମ। ଏହି ପ୍ରକାର ଭାବରେ ଏଇଟା ଲୋକ ଭାଷାରେ ପ୍ରଚଳିତ ଥିବାରୁ ଏଠି କୌଣସି ସତ୍ୱବିଧି କାମ କରିନାହାନ୍ତି। ଆଶା କରୁଛି ତୁମମାନେ ସବୁ ଏଇ କ'ଣ ଭିଡ଼ିଓଟିକୁ ସବୁ ବୁଝିପାରିଥିବ, ସତ୍ୱବିଧି ବିଷୟରେ ସେମାନେ କ'ଣ ଜ୍ଞାତ ହୋଇଯାଇଥିବ। ତ ବହୁତ ବହୁତ ଧନ୍ୟବାଦ।